ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଗୋ ମାତା। ଆଜି ହଠାତ୍ କାହିଁ ମନକୁ ଆସିଲା, ମୋ ବନ୍ଧୁମାନଙ୍କୁ ଟିକେ ପଚାରି ବୁଝେ, ମହାତ୍ମା ଗାନ୍ଧୀ ଜାତିର ପିତା କେମିତି ହେଲେ? ଏ ପ୍ରଶ୍ନଟି ଖାସ୍ କରିକି ମୋର କଂଗ୍ରେସର ବନ୍ଧୁମାନଙ୍କୁ, ଖାସ୍ କରିକି କଂଗ୍ରେସ ଦଳରେ ଯୋଗ ଦେଇଥିବା ବା ବର୍ତ୍ତମାନ କାର୍ଯ୍ୟରତ ଥିବା ଆମ ହିନ୍ଦୁ ଭାଇମାନଙ୍କୁ। ଯେଉଁ ଦଳ ହିନ୍ଦୁମାନଙ୍କ ପ୍ରତି ଏତେ ପ୍ରକାରର ଅତ୍ୟାଚାର କରୁଛି, ସେ ଦଳରେ ତ ସେମାନେ କାମ କରୁଛନ୍ତି, ସେଟା ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ହେଇଥାଇପାରେ। କିନ୍ତୁ ଗୋଟେ ପ୍ରଶ୍ନ ଭାଇମାନେ, ମହାତ୍ମା ଗାନ୍ଧୀ ଜାତିର ପିତା ହେଲେ କେମିତି? ଜାତୀୟ ପିତା କହିଲେ ମହାତ୍ମା ଗାନ୍ଧୀ ପାକିସ୍ତାନର ଜାତୀୟ ପିତା ହୋଇପାରନ୍ତି, କାରଣ ପାକିସ୍ତାନଟି ମହାତ୍ମା ଗାନ୍ଧୀଙ୍କ ପାଇଁ ଜନ୍ମ ପାଇଛି। କିନ୍ତୁ ଭାରତର ମହାତ୍ମା ଗାନ୍ଧୀ କେମିତି ଜାତିର ପିତା ହେଲେ, ଜାତୀୟ ପିତା ହେଲେ ମହାତ୍ମା ଗାନ୍ଧୀ? ତ ୟାର ଉତ୍ତର ଅନେକ ଚେଷ୍ଟା ପରେ ବି ପାଇପାରିଲି ନାହିଁ, ବା ଯେକୌଣସି ବି ଉତ୍ତର ମୁଁ ପାଇଲି, ସେ ମୋ ମନ ସନ୍ତୁଷ୍ଟ ବା ମନକୁ ସନ୍ତୁଷ୍ଟ କରିପାରିଲା ଭଳିଆ ଉତ୍ତର ନୁହଁ। କାରଣ ମହାତ୍ମା ଗାନ୍ଧୀ ନିଜେ କହିଥିଲେ, ମୋ ଶବ ଉପରେ ହିଁ ପାକିସ୍ତାନ ଭାରତ ଅଲଗା ହେବେ। ଆଉ ସେଇ ମହାତ୍ମା ଗାନ୍ଧୀ ପାକିସ୍ତାନ ଅଲଗା ହେଇସାରିଲା ପରେ ତାକୁ 57 କୋଟି ଟଙ୍କା ଭାରତ ତରଫରୁ ଦିଆହେବା ପାଇଁ ଅନଶନରେ ବସିଥିଲେ। ସେଇ ମହାତ୍ମା ଗାନ୍ଧୀ ଯଦି ନାଥୁରାମ ଗଡ଼ସେଙ୍କ ଦ୍ୱାରା ହତ୍ୟା ନ ହେଇଥାନ୍ତେ, ତ ପୂର୍ବ ପାକିସ୍ତାନରୁ ପଶ୍ଚିମ ପାକିସ୍ତାନକୁ ଗୋଟେ 20 କିଲୋମିଟର ଚଉଡ଼ାର ଗୋଟେ ରାସ୍ତା ସାଙ୍କସନ୍ କରିଦେଇଥାନ୍ତେ, ଯାହାଫଳରେ ବିନା ଯୁଦ୍ଧରେ ଭାରତ ଦୁଇ ଭାଗ ହେଇଯାଇଥାନ୍ତା। ଆମ ଉତ୍ତରାଞ୍ଚଳ, ଉତ୍ତରର ଭାରତ, ଭାରତର ଉତ୍ତର ଅଞ୍ଚଳ ଆଉ ଦକ୍ଷିଣ ଅଞ୍ଚଳ ମଝିରେ ପାକିସ୍ତାନର ଗୋଟେ 20 କିଲୋମିଟରର ରାସ୍ତା ଯାଇଥାନ୍ତା। ସର୍ତ୍ତ ଥିଲା କ'ଣ? ସେ ରାସ୍ତା କଡ଼ରେ କେବଳ ଓ କେବଳ ମୁସଲିମ ଲୋକମାନେ ହିଁ ଘର ଦ୍ୱାର ଭଲ ଭଲ କରିପାରିବେ। ବର୍ତ୍ତମାନ ପାକିସ୍ତାନ ଗୋଟେ କୋଣରେ ରହିକି ସେ ଆତଙ୍କବାଦୀ ଗତିବିଧି ଯେଉଁ ପ୍ରକାରର ଭାରତ ଭିତରେ କରୁଛି, ଟିକେ କଳ୍ପନା କରି ଦେଖନ୍ତୁ ତ, ଯଦି ଭାରତ ମଝିରେ ଗୋଟେ 20 କିଲୋମିଟର ରାସ୍ତା ପାକିସ୍ତାନର ଯାଇଥାନ୍ତା ଆଉ ସେ ରାସ୍ତା କଡ଼ରେ କେବଳ ଓ କେବଳ ମୁସଲିମମାନେ ହିଁ ଘର ଦ୍ୱାର କରିପାରିଥାନ୍ତେ ବା ଜାଗା ଜମି କିଣିପାରିଥାନ୍ତେ, ତେବେ ଭାରତର ଅବସ୍ଥା କ'ଣ ହେଇଥାନ୍ତା? କେଉଁ ପ୍ରକାରର ଭାରତକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା? ଏଇ କଥାକୁ ଟିକେ କେବେ କଳ୍ପନା କରନ୍ତୁ। ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ ପାଇଁ? ଟଙ୍କାରେ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ରହିବ, ଆଉ କାହାର ରହିବନି, କ'ଣ ପାଇଁ? ମହାତ୍ମା ଗାନ୍ଧୀ, ଆଜ୍ ପର୍ ମାଇ ରିସର୍ଚ୍ଚ, ମୁଁ ଯାହା ଯେତିକି ମାନେ ପଢ଼ିଛି ବା ବୁଝିଛି, ଏକ ପ୍ରକାର ଇଂରେଜମାନଙ୍କର ମାନେ ଏଜେଣ୍ଟ ଥିଲେ। ଆପଣ କଳ୍ପନା କରିକି ଦେଖନ୍ତୁ, ବୀର ସାବରକରଙ୍କୁ କାଲାପାନି ମିଳିଲା, କଳାପାଣି ପାର, ଭଗତ ସିଂଙ୍କୁ ଫାଶୀ, ଚନ୍ଦ୍ରଶେଖର ଆଜାଦଙ୍କୁ ଗୁଳି, ଆହୁରି ଅନେକ ଏମିତି ଅଛନ୍ତି ଯେଉଁମାନଙ୍କ ବାବଦରେ ଆମେ ଜାଣି ବି ପାରିଲେନି ଆମ ଶିକ୍ଷା ବ୍ୟବସ୍ଥାର ଭୁଲ ପାଇଁ। ସୁଭାଷ ବୋଷକୁ ଦେଶରୁ ବାହାର କରିଦିଆଗଲା। ସୁଭାଷ ବୋଷଙ୍କ ଅବଦାନ ଦେଶ ପ୍ରତି କ'ଣ, ସେଟା ଆପଣ ନିଜେ କଳ୍ପନା କରିପାରୁଥିବେ। ଭଗତ ସିଂ ଯେତେବେଳେ ଫାଶୀ ପାଇଲେ, ମହାତ୍ମା ଗାନ୍ଧୀ ନିଜେ ଜଣେ ଓକିଲ, କେସ୍ ଲଢ଼ିଲେ ନାହିଁ। ଭିଭିଆଇପି, ଭିଆଇପି, ଭିଆଇପି, ଭିଭିଆଇପି ଟ୍ରିଟମେଣ୍ଟ ମିଳୁଥିଲା ସେତେବେଳେ ତାଙ୍କୁ। ତାପରେ ବି ଆମେ ତାଙ୍କୁ ଇଂରେଜଙ୍କର, ଇଂରେଜ ଭାରତ ଛାଡ଼ିବାର କାରଣ ବୋଲିକି ମହାତ୍ମା ଗାନ୍ଧୀ ଭାବୁଛୁ।